Friends, good evening. Welcome to back my channel Chintu Niki Express. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ କିନ୍ତୁ କିଛି ବି ଭଲରେ ନାହୁଁ, ଥଣ୍ଡା ଜ୍ୱର ସମସ୍ତଙ୍କର। ଆଉ ଏବେ ଆମେ ବାହାରିଛୁ ଅଟ୍ରି ମକର ମହୋତ୍ସବ ବୁଲିବା ପାଇଁକା। ଆଉ ଏଇଠି ମୋର ଗୋଟେ ଭାଣେଜୀ ସଜ ହଉଛନ୍ତି, ଏଠି ଜଣେ ସଜ ହେଇ ବସିଛନ୍ତି, ଏଠି ନଣନ୍ଦ। ମୁଁ ଦେଖେଇଦିଅ, ସମସ୍ତେ ହାଏ କହିଦିଅ। ଆଉ ଏଇଠି ବୋଉ, ବାପା। ବାପା, ଟିକେ ହାଏ କହିଦେଲ। ଓ ହାଏ କହୁନ। କିଏ ତମେ? ହାଏ କହୁନ। କଣ ମୁଁ ହେ? ଓ ହାଏ। ହାଏ କହୁନ। ଏଇଠି ବଚିଆ ଆଉ। ହାଏ। ଫାଇନାଲି ଆମେ ଘରୁ ବାହାରିକି ପଳେଇ ଆସିଥିଲୁ ଆଉ ଏଇଠି ଗେଟ୍ ଫ୍ରଣ୍ଟରେ ଆମେ ଅଲରେଡ଼ି ପହଞ୍ଚି ଯାଇଥିଲୁ। ଆଉ ଆଜି ତ ବହୁତ ହି ଫାଙ୍କା ଥିଲା, ବହୁତ ହି ମାନେ ଗହଳି ଯେଉଁ ରୁହେ ନା ସବୁ ବର୍ଷ, ଏ ବର୍ଷ ସେତେ ବି ଗହଳି ନଥିଲା। ଆଜି ଖାସ୍ କରି ସେକେଣ୍ଡ ଡେ ଦିନ ଜମା ବି ଗହଳି ନଥିଲା। ତ ଆମେ ଯାଉଥିଲୁ ଆରାମସେ ଚାଲି ଚାଲି, କଥାବାର୍ତ୍ତା ହେଇ ହେଇ, ସବୁ କିଛି ଦେଖି ଦେଖିକା ସମସ୍ତେ ଯାଉଥିଲୁ। ଆଉ ଫାଇନାଲି ଆମେ ଉଷ୍ଣ ପ୍ରସବଣ ପାଖରେ ପହଞ୍ଚି ସାରିଛୁ, ଭିତରେ ଏଣ୍ଟ୍ରି କରିସାରିଛୁ। ଆଉ ଏଠି ଛୋଟ ଛୁଆଙ୍କର ଗୋଟେ ଦୋଳି ଥିଲା ବୋଇତ ଟାଇପ୍ର ଖେଳିବା ପାଇଁକା। ଆଉ ଏଇଠି କିଛି ଷ୍ଟାଚୁ ଠିଆ ହେଇଥିଲେ। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଏଣ୍ଟ୍ରି କଲା ବେଳକୁ ଦେଖିଲା ବେଳକୁ କିଛି ହିଁ ନାହିଁ। ମାନେ ଆର ବର୍ଷ ଯେତେ ବି ଡେକୋରେସନ୍ ହେଇଥିଲା ନା, ଏ ବର୍ଷ କିଛି ବି ଡେକୋରେସନ୍ ହେଇନଥିଲା। କେତେ ସାରା ଲାଇଟ୍ରେ ଡେକୋରେସନ୍ ହେଇଥିଲା, କେତେ ସାରା ଫ୍ଲାୱାର ଡେକୋରେସନ୍ ହେଇଥିଲା ଆର ବର୍ଷ। ଆଉ ବହୁତ ଜଗନ୍ନାଥଙ୍କର ଅଲଗା ଅଲଗା ବେଶ ସେଇଠି ଡେକୋରେସନ୍ କରାହେଇଥିଲା। ବଟ୍ ଏଥର କିଛି ବି ନଥିଲା, କିଛି ବି ନାହିଁ। ମାନେ ଫଟୋ ଗୋଟେ ଉଠେଇକି ଯଦି ପୋଷ୍ଟ କରିବ ନା, କେଉଁ ଫଟୋ ନେଇକି ପୋଷ୍ଟ କରିବ ବି ଜାଣିପାରିବନି। ମାନେ କିଛି ବି ନଥିଲା ତ ତା ଭିତରେ। ଆଉ ଏଇଠି କେବଳ ସେ ଲୋକଟି ଯେଉଁ ସବୁ ବର୍ଷ ରୁହନ୍ତି, ଏ ବର୍ଷ ବି ସେ ଥିଲେ, ସମସ୍ତଙ୍କୁ ଏଣ୍ଟରଟେନ୍ କରାଉଥିଲେ, ଆମକୁ ବି ଆଖି ମାରୁଥିଲେ। ଚାଲିଥିଲା ତାଙ୍କ କାମ। ଆଉ ଏଇଠି ଛୋଟ ଛୁଆଙ୍କର ସବୁ ଦୋଳି ଥିଲା ଖେଳିବା ଲାଗି। ଆମେ ଏବେ ଷ୍ଟେଜ୍ ପାଖକୁ ଯାଉଛୁ ଆଉ ପ୍ରୋଗ୍ରାମ୍ ଦେଖିବା ଲାଗି। ଆଉ ଏଇଠି ବାଲିରେ ଠାକୁରଙ୍କର ମୂର୍ତ୍ତି ସଜା ଯାଇଥିଲା। ଆଉ ଏଇଠି ମୋର ସାନ ଯାଆ ଦେଖାଯାଏ, ଦେଖା ହେଇଯାଇଥିଲା, ତ ତା ଝିଅକୁ ଆମେ ସମସ୍ତେ ଟିକେ ଧରିକି ଗେଲ କରିଥିଲୁ ଆଉ ସମସ୍ତେ ବହୁତ ସାରା କଥା ହେଇଥିଲୁ। ତା ଝିଅ ମାତ୍ର ମୋ ଝିଅଠୁ 2 ମାସ ସାନ। ଆଉ ସେ ମୋ ଝିଅକୁ ଉଠେଇବାରେ ଲାଗି ପଡ଼ିଥିଲା, କିନ୍ତୁ ମୋ ଝିଅ ଉଠୁ ହିଁ ନଥିଲା। ଆଉ ଏଠି ଦେଖନ୍ତୁ ଆମର କୁଆକୁଣ୍ଡ, ଯେଉଁ ପାଣି ଫୁଟେ, ଏଇଟା ମେନ୍ କୁଣ୍ଡ। ଫାଇନାଲି ଆମେ ଏଠି ବହୁତ ସାରା ଗପ ଗପିକି ସେ ଚାଲି ଯାଇଥିଲେ, ଆମେ ପ୍ରୋଗ୍ରାମ୍ ଦେଖିବା ଲାଗି ପଳେଇ ଆସିଥିଲୁ। ତ ଏଇଠି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଥିଲା। ଦେଖନ୍ତୁ, ମୁଁ ଏଇଠି ସାଉଣ୍ଡ ଅଫ୍ କରିଦେଇଛି, because copyright ପଳେଇ ଆସିବ, ସେଥିପାଇଁକା ମୁଁ ସାଉଣ୍ଡ ଅଫ୍ କରିଦେଇଛି। ଚାଲିଥିଲା ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍। ଏଇଟା ଆମେ ଦେଖୁଥିଲୁ ସବୁ ଡ୍ୟାନ୍ସ। ଡ୍ୟାନ୍ସ ପ୍ରୋଗ୍ରାମ୍ ପରେ ଅଲରେଡ଼ି ପାଇକ ଆଖଡ଼ା ବି ଆରମ୍ଭ ହେଇଯାଇଥିଲା। ଆଉ ପାଇକ ଆଖଡ଼ାଟା ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ହି ଏଣ୍ଟରଟେନ୍ କରାଉଥିଲା ଆଉ ସେମିତି ଦେଖିବାକୁ ହିଁ ଇଚ୍ଛା ହେଉଥିଲା। ଆଉ ଦେଖିଲା ପରେ ନା ପୁରା ରୋମ ଟାଙ୍କୁରି ଯାଉଥିଲା। ସତରେ ସେମାନେ କେମିତି ଏତେ ସବୁ କରୁଛନ୍ତି, ମାନିବାକୁ ପଡ଼ିବ। ମାନେ ଭଗବାନଙ୍କ ଆଶୀର୍ବାଦ ନା ତାଙ୍କ ଟ୍ରେନିଂ, କ'ଣ ହେଇଥାଇପାରେ। ସମସ୍ତେ ବହୁତ ବଢ଼ିଆ କରୁଥାନ୍ତି, ଇଚ୍ଛା ହେଉଥାଏ ସେମିତି ଦେଖିବାକୁ। ତ ଏଠି ଦେଖି ସାରିବା ପରେ ବୋଧହୁଏ ତାଙ୍କୁ ମନା କରିଦେଇଥିଲେ ଆଉ ପ୍ରୋଗ୍ରାମ୍ କରିବା ପାଇଁକା, କାହିଁକିନା ବହୁତ ଲମ୍ବା ହେଇଯାଉଥିଲା। ତ ପୂର୍ଣ୍ଣ ମିଶ୍ର ଅଲରେଡ଼ି ଅନ୍ ଷ୍ଟେଜ୍ ପଳେଇ ଆସିଛନ୍ତି, ଦେଖନ୍ତୁ। ସେ ବି ଗୋଟେ ଭଲ ଡ୍ୟାନ୍ସଟେ କରିଥିଲେ, ବଟ୍ ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି, କାହିଁକି ନା ଜାଣିଥିବେ କପିରାଇଟ୍ ପଳେଇ ଆସିବ। ତ ଆମେ ଦେଖି ସାରିକି ପ୍ରୋଗ୍ରାମ୍ ଅଧାରୁ ଖାଇବାକୁ ପଳେଇ ଆସିଥିଲୁ। ଚାଟ୍ ଖାଇଲୁ, ଦେନ୍ ଆମେ ଖାଇସାରିକି ଘରକୁ ବାହାରିଲୁ। ଆଉ ଏଇଠି ମୋ ଝିଅ ଉଠି ଯାଇଥିଲା, ଆଉ ଗଲାବେଳକୁ ଯେଉଁଠି ଶୋଇଲା, ଆସିଲା ବେଳକୁ ସେଇଠି ଉଠିଲା। ତ ମୋର ଏଇ ସେକେଣ୍ଡ ଡେର ମକର ମହୋତ୍ସବର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।